ଝାରସୁଗୁଡ଼ା ଉପନିର୍ବାଚନର ପଞ୍ଚମ ରାଉଣ୍ଡ ଶେଷ ହୋଇଛି। ଏ ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ମିଳିଛି 6435 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପାଇଛନ୍ତି 3068 ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପାଇଛନ୍ତି 329 ଖଣ୍ଡ ଭୋଟ। ଏହି ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି 13551 ଖଣ୍ଡ ଭୋଟରେ ଆଗୁଆ ରହିଛି। ଦ୍ୱିତୀୟରେ ରହିଛି ବିଜେପି ଆଉ ତୃତୀୟରେ ରହିଛି କଂଗ୍ରେସ ପ୍ରାର୍ଥୀ ରହିଛନ୍ତି। ତେବେ ଆମେ ଆଉଥରେ କହି ରଖୁଛୁ, ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ିକୁ ମିଳିଛି 6435 ଖଣ୍ଡ ଭୋଟ, ବିଜେପିକୁ ମିଳିଛି 3068 ଏବଂ କଂଗ୍ରେସକୁ ଯାଇଛି 329 ଖଣ୍ଡ ଭୋଟ। ଧନ୍ୟବାଦ ବାଉରି ବନ୍ଧୁ, ଯେଉଁ ସୂଚନା ଦେଉଥିଲେ ଲାଟେଷ୍ଟ ଅପଡେଟ ଝାରସୁଗୁଡ଼ାର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଅର୍ଗସର, ଯେ 13,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ଦୀପାଳି ଦାସ, ଯିଏ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ, ଏବଂ କଂଗ୍ରେସ ସେଠି ଶୋଚନୀୟ ପ୍ରଦର୍ଶନ କରୁଛି ଏବଂ 1150 ଭୋଟ, ଇଏ ନିହାତି ଶୋଚନୀୟ ପ୍ରଦର୍ଶନ। ବିଜେଡ଼ି 30,000ରୁ ଅଧିକ ଭୋଟ, ବିଜେପି 16,505 ଭୋଟ, କଂଗ୍ରେସ ମାତ୍ର 1150 ଭୋଟ।